ଧର୍ମଶାଳା ତହସିଲ କଳାପଥର କେଳେଙ୍କାରୀକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ଏକାଧିକ କ୍ରସର ଉପରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଲକ୍ଷ ଲକ୍ଷ ଟଙ୍କା ଟିକସ ଫାଙ୍କି ବେନାମୀ କାରବାରକୁ ନେଇ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଛି। କ୍ରସର ଓ କାର୍ଯ୍ୟାଳୟ ଉପରେ 72 ଘଣ୍ଟାରୁ ଅଧିକ ସମୟ ଧରି ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ବହୁ ସଂଖ୍ୟାରେ କର୍ମଚାରୀ ସାମିଲ ହୋଇଥିଲେ। ଚଢ଼ାଉ ଭିତରେ ମୁଦୁଲି କ୍ରସର, ତେଲ ଟାଙ୍କି ରାହଡ଼ପୁର ସ୍ଥିତ ଉତ୍କଳ ହାଇୱେଜ୍, ବଜରଙ୍ଗୀ କ୍ରସର, ଡଙ୍କାରୀ ସ୍ଥିତ ଅମିତ ଷ୍ଟୋନ୍ କ୍ରସର, ବିଛାଖଣ୍ଡି ସ୍ଥିତ ଏସ୍ଏନ୍ କ୍ରସର ଏବଂ ଅନେକ କାର୍ଯ୍ୟାଳୟମାନଙ୍କ ଉପରେ ଚଢ଼ାଉ ଜାରି ରହିଛି। ଅନେକ କ୍ରସରମାନଙ୍କୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କମ୍ପ୍ୟୁଟର ହାର୍ଡଡିସ୍କ ଜବତ କରାଯାଇଛି। ଧର୍ମଶାଳାର ସମସ୍ତ ଅଞ୍ଚଳରେ କ୍ରସର କାରବାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅନେକ କ୍ରସର ଛାନିଆରେ କ୍ରସର କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ ଗତବର୍ଷ 16/6/2022 ଆୟକର ପକ୍ଷରୁ ମାରାଥନ ଜେରା କରାଯାଇଥିଲା। କୌଣସି ଗଣମାଧ୍ୟମକୁ ସୂଚନା ଦିଆଯାଇନଥିଲା। ଏଥର ମଧ୍ୟ ସେହି ସମାନ ଅବସ୍ଥା। ଧର୍ମଶାଳା ତହସିଲ ଅଧୀନରେ ଥିବା ଏକାଧିକ କ୍ରସର ଓ ଖାଦାର ମାଲିକଙ୍କ ଉପରେ ତହସିଲ ପକ୍ଷରୁ କୋଟି କୋଟି ଟଙ୍କା ଜୋରିମାନା କରାଯାଇଛି, କିନ୍ତୁ ଅର୍ଥ ଆଦାୟ କରିବାରେ ପ୍ରଶାସନ ବିଫଳ ହୋଇଛି। କଳାପଥର କେଳେଙ୍କାରୀ କୌଣସି ଗଣମାଧ୍ୟମକୁ ବିଭାଗୀୟ ଅଧିକାରୀ ସୂଚନା ଦେବାକୁ ନାରାଜ। କାହିଁକି ଏହି ଚଢ଼ାଉକୁ ନେଇ ନାନାଦି ଆଲୋଚନା ଶୁଣିବାକୁ ମିଳୁଛି। ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।